ଝପନିଗୁଡ଼ାରେ ବି ଗୋଟେ ଏନ୍ତା ଘଟଣା ହେଇଥିଲା, ସେତକି ବେଲେ ବି ପ୍ରଶାସନ କ୍ଷମା ମାଗିଥିଲା, ଆଉ ଏଥର ବି ଏମାନେ କ୍ଷମା ମାଗିବା ଲାଗି ବାଧ୍ୟ। ବିଡିଓ ମହୋଦୟ କହୁଛନ୍ତି ହେଉଛି ପ୍ରିଣ୍ଟିଙ୍ଗ ମିଷ୍ଟେକ। ପ୍ରିଣ୍ଟିଙ୍ଗ ମିଷ୍ଟେକ ଗୋଟେ ଶବ୍ଦ ଗୋଟେ କମା ଗୋଟେ ଫୁଲ୍ ଷ୍ଟପ୍ ହେଇପାରେ, କିନ୍ତୁ ଦୁଇ ଦୁଇଟି ବଡ଼ ବଡ଼ ଇନଫର୍ମେସନ୍ କେମିତି ମିଷ୍ଟେକ୍ ହେବ। ପ୍ରଥମେ ତାଙ୍କୁ ସଦବାରୁ ବିଧବା ବନେଇ ଦିଆଗଲା, ଏବଂ ଦ୍ୱିତୀୟ କଥା, ସେ ଯେତେବେଳେ ବରଗଡ଼ ଦେଖିବି ନାହାନ୍ତି, ବୋଧେ ବରଗଡ଼ରେ କେବେ ଚିକିତ୍ସିତ ହୋଇନାହାନ୍ତି, ସେ ବରଗଡ଼ରେ ଚିକିତ୍ସିତ ହୋଇଛନ୍ତି ବୋଲି ସେଇ ବୁକ୍ଲେଟ୍ରେ ପ୍ରକାଶ ପାଇଛି, ଯାହା ଆମେ ଦିନ ତମାମ ଦେଖେଇ ଆସୁଛୁ। ତେବେ ମନ୍ଦାକିନୀ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଅନୁରାଧା ଅଗ୍ରୱାଲ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁଭଳି ଅଭିଯୋଗ ଆସୁଛି, ଇଏ ପ୍ରଥମ ଅଭିଯୋଗ ନୁହେଁ, ମୁନିଗୁଡ଼ାରେ ଘଟଣା ଘଟିଥିଲା, ବର୍ତ୍ତମାନ ବରଗଡ଼ ଜିଲ୍ଲାର ଅମ୍ଭାବନାରେ ଘଟଣା ଘଟିଛି, ଜଣେ ସଧବା ମହିଳାଙ୍କୁ ବିଧବାରେ ପରିଣତ କରିଦେଉଛନ୍ତି ରାଜ୍ୟ ସରକାର ନିଜ ଆତ୍ମପ୍ରଚାର ପାଇଁ, କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଏମାନେ ଯେନ୍ ଭୁଆଁ ବୁଲେଇ ଚାଲିଛନ୍ତି ବିଜେଡି ସରକାର, ସମସ୍ତେ ଜାଣିଛନ୍ତି ଏଇଟା ଗୋଟିଏ ହେଉଛି ଫମ୍ପା ମାଠିଆ। ଯେହେତୁ ଇଲେକ୍ସନ୍ ମୁଡ଼ ଉପରେ ଅଛେ, ସରଗରମ ଅଛେ, 2 ମାସ ମାତ୍ର ରହିଛି ଇଲେକ୍ସନ୍ ଲାଗି, ଏମାନେ ଗୋଟେ ଗୋଟେ ଭୁଆଁ ବୁଲେଇକି ଏମାନେ ଭାବୁଛନ୍ତି ଯେ ଲୋକଙ୍କୁ କିଛି ଜଣା ନାହିଁ, ସମସ୍ତେ ଗୋଟେ ଅନପଢ଼। 25 ବର୍ଷର ଶାସନ ଏମାନେ ଯେନ୍ ଚଲେଇଛନ୍, ଏମାନେ ଯେନ୍ ଭୁଆଁ ବୁଲେଇ ଚାଲିଛନ୍, ଏମାନେ ଭାବୁଛନ୍ ଯେ କେମିତି ଆମେ ଭୋଟ୍ ଘିଚିବା, କେନ୍ତା ଭୋଟ୍ ବ୍ୟାଙ୍କ କ୍ରିଏଟ୍ କରିବା। ଏମାନେ ବୁଝିପାରୁନାହାନ୍ତି କି ଯେନ୍ ଘଟଣା ଏଇଟା ଘଟିଛେ, ମୁଁ ବହୁତ ଦୁଃଖିତ। ଏଇଟା ଗୋଟେ ଓନ୍ଲି ନଟ୍ ଫର୍ ଦିସ୍ ଇଜ୍ ନଟ୍ ଫର୍ ତେଜ୍ କୁଅର୍ ପଟେଲ, ଏଇଟା ସମଗ୍ର ମହିଳା ଜାତି ପ୍ରତି ଗୋଟେ ଅପମାନ ହେଇଛି। ଆଉ ବିଡିଓ ଆଜ୍ଞାଙ୍କୁ ମୁଁ ଏଇଠି ଗୋଟେ ଟାର୍ଗେଟ୍ କରୁଛି, ସେମାନେ କ୍ଷମା ମାଗିବା ଦରକାର। ସେମାନେ କ'ଣ ଭାବୁଛନ୍ତି, ଗୋଟେ ସଧୁଆ ମହିଳାକେ ତମେ ଗୋଟେ ବହିରେ ପ୍ରିଣ୍ଟ କରିଦେବ କି ସି ଇଜ୍ ବିଧୁଆ? ହାଉ ଇଜ୍ ଇଟ୍ ପସିବଲ? ଏଇଠି ଏମାନେ କଥା ହେଉଛନ୍ତି, ନବୀନ ସରକାର ମୋ ଓଡ଼ିଶାରେ ଏମାନେ କଥା ହେଉଛନ୍ତି, ମହିଳାମାନଙ୍କୁ ଆମେ ସମ୍ମାନ ଦେଇ ଚାଲିଛୁ, ଭଉଣୀମାନଙ୍କୁ ସମ୍ମାନ ଦେଇ ଚାଲିଛୁ, ମାଆମାନଙ୍କୁ ସମ୍ମାନ, ଏଇଟା ତାଙ୍କର ସମ୍ମାନ? ଏଇଟା ଗୋଟେ ବହୁତ, ଆଉ ଏଇଟା ଗୋଟେ ପହିଲା ଘଟଣା ନୁହେଁ ସେ ଆଜ୍ଞା, ମୁନିଗୁଡ଼ାରେ ବି ଗୋଟେ ଏନ୍ତା ଘଟଣା ହେଇଥିଲା, ସେତକି ବେଲେ ବି ପ୍ରଶାସନ କ୍ଷମା ମାଗିଥିଲା, ଆଉ ଏଥର ବି ଏମାନେ କ୍ଷମା ମାଗିବା ଲାଗି ବାଧ୍ୟ। ଅନ୍ଧକାରୀ ଶୁଣୁଥିଲେ, ଇଏ ମହିଳା ଜାତିକୁ ଅପମାନ, କାରଣ ଯେତେବେଳେ ସଧବା ଜଣେ ନାରୀର ସିନ୍ଦୁର ତା ପାଇଁ ସର୍ବଶ୍ରେଷ୍ଠ ଅଳଙ୍କାର ହୋଇଥାଏ, ଜଣେ ନାରୀର ସିନ୍ଦୁର ତା ଜୀବନକୁ ଦର୍ଶାଇଥାଏ, ଏବଂ ଯେତେବେଳେ ସେ ନାରୀର ସିନ୍ଦୁର ବୁକ୍ଲେଟ୍ରେ ପୋଛି ଦେଉଛନ୍ତି ରାଜ୍ୟ ସରକାର, ଇଏ ହେଉଛି ସବୁଠାରୁ ନିନ୍ଦନୀୟ କଥା, ଏ ସବୁଠାରୁ ଦୟନୀୟ ବିଡ଼ମ୍ବନାର କଥା। ଏବଂ ବିଡ଼ିଓ ଗୋଟେ ଧାଡ଼ିରେ ସାରି ଦେଉଛନ୍ତି ଯେ ସାମାନ୍ୟ ପ୍ରିଣ୍ଟିଙ୍ଗ ମିଷ୍ଟେକ୍, କିଏ ସର୍ଭେ କରିଥିଲା, କିଏ ତାଙ୍କୁ ପଚାରିଥିଲା ଆପଣ ସଧବା ନା ବିଧବା? ଏବଂ ସବୁଠାରୁ ବଡ଼ କଥା, ତେଜ କୁଅର ନିଜେ କହୁଛନ୍ତି, ଆଜ୍ଞା ମୁଁ ତ ମହିଳାମାନଙ୍କ ଗାଁରେ ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ ଖବର ପାଇ ଏ ବିଷୟରେ ଜାଣିଲି, ସେ ଜାଣି ବି ନଥିଲେ, ଏବଂ ଯେତେବେଳେ ଜାଣିଲେ ସେ ମର୍ମାହତ ଅଛନ୍ତି, ସେ ଦୁଃଖ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।